ଜୟ ଜଗନ୍ନାଥ। ଆପଣମାନେ ଦେଖିପାରୁଥିବେ, ଇଏ ଦୀଘାର ନୂଆ ଜଗନ୍ନାଥ ମନ୍ଦିର। ପ୍ରଥମେ ଯେତେବେଳେ ଆମେ ଜଗନ୍ନାଥ ମନ୍ଦିରକୁ ଏଣ୍ଟ୍ରି କଲୁ, ତ ପ୍ରଥମେ ଆମେ ଜଗମୋହନ, ସେ ଜଗମୋହନଙ୍କୁ ଆମେ ଦର୍ଶନ କଲୁ। ତାପରେ ଆମେ ଭିତରକୁ ଚାଲିଲୁ। ତ ଦେଖିନିଅନ୍ତୁ ଭିତରେ କ'ଣ କ'ଣ ରହିଛି। ଭିତରର ମନ୍ଦିର ପୁରା ସମ୍ପୂର୍ଣ୍ଣ ଡିଫରେଣ୍ଟ। ତ ଏହାର କାରୁକାର୍ଯ୍ୟ ଅତି ଉଚ୍ଚ କୋଟିର। ତ ଚାଲନ୍ତୁ ଦେଖିବା ତ ଭିତରେ କେମିତି ଏହାର କାରୁକାର୍ଯ୍ୟ ରହିଛି। ତ ମନ୍ଦିରର ସମସ୍ତ ଯେଉଁ ସ୍ତମ୍ଭ, ଆମର ଖମ୍ବ ରହିଛି ଏବଂ ତାର ଯେଉଁ ଉପର ରହିଛି, ଛାତ ଠାରୁ ଆରମ୍ଭ କରି ତାର ପିଲର ସବୁ ରହିଛି, ତ ସେଠାରେ ମଧ୍ୟ ବହୁତ ସୁନ୍ଦର ଡିଜାଇନ୍ କରାଯାଇଛି। ତ ଇଏ ଦେଖିପାରୁଥିବେ, ପୁରା ବହୁତ ଡିଫରେଣ୍ଟ ଟାଇପ୍ର କରାହେଇଛି, ବେଙ୍ଗଲୀ ଷ୍ଟାଇଲରେ ଯେଉଁଟା କରାହେଇଛି। ତ ଦେଖିବା ତାପରେ ଯେଉଁ 22 ପାହାଚ କଥା କହୁଛେ ଆମେ, ଯେମିତି 22 ପାହାଚ ଚଢ଼ୁଛେ, ଏଠି ମଧ୍ୟ ସେଇଭଳିଆ 22 ପାହାଚ ହେଇଛି, ବୁଝିଲେ କି? ତ ଆମେ 22 ପାହାଚ ବି ଚଢ଼ିଲୁ ଏବଂ ଏଇଠୁ ସାମ୍ନାରୁ ଦେଖନ୍ତୁ, ମନ୍ଦିରଟି ବହୁତ ସୁନ୍ଦର ଲାଗୁଛି। ଏ ହେଉଛି ମୁଖ୍ୟ ମନ୍ଦିର, 22 ପାହାଚ ପରେ ମୁଖ୍ୟ ମନ୍ଦିର ଏବଂ ଆମେ ଯାଇ ମଧ୍ୟ ସେଇଠି ଦର୍ଶନ କରିଥିଲୁ। ଚାଲନ୍ତୁ ଦେଖିବା। ତ ଏପଟେ ଆମେ ସିଧା ଗଲେ ବି ଉଭୟ ସେଇ ମନ୍ଦିର ଭିତରକୁ ଯାଇପାରିବା ଏବଂ ସେପଟେ ବୁଲିକି ଗଲେ ବି ଉଭୟ ପଟେ ଅଛି। ରାଇଟ୍ ଆଉ ଲେଫ୍ଟ ସାଇଡ଼୍ରେ ଉଭୟ ମଧ୍ୟ ପାହାଚ ଅଛି ଉପରକୁ ଉଠିବା ପାଇଁ। ତ ଆମେ ଲେଫ୍ଟ ସାଇଡ଼୍ରେ ଗଲୁ, ସିଧା ଗଲୁ ନାହିଁ। ତ ଚାଲନ୍ତୁ ଦେଖିବା ତ ତା ଭିତରେ କ'ଣ ରହିଛି। ତ ଇଏ ହେଉଛି ଯେଉଁ ସ୍ନାନ ପୂର୍ଣ୍ଣିମାର ଲୋକମାନେ ଆସିଥିଲେ, ଭକ୍ତମାନେ ଆସିଥିଲେ, ବହୁତ ଭିଡ଼ ବି ମଧ୍ୟ ହେଇଥିଲା। କିନ୍ତୁ ଯେମିତି ଟୁରିଷ୍ଟ ମାନେ ଆସନ୍ତି, ଠିକ୍ ସେଇଭଳିଆ ଆସିଥିଲା। କୌଣସି ତୀର୍ଥ ସ୍ଥାନ ଭଳିଆ ଲାଗୁନଥିଲା। ତ ଆପଣମାନେ ଦେଖନ୍ତୁ ଏହାର ଲାଇଟ୍ ବ୍ୟବସ୍ଥା କ'ଣ ରହିଛି। ଭିତରେ ପୁରା ଟୋଟାଲି ଡିଫରେଣ୍ଟ ଟାଇପ୍ର ମାନେ ମହଲ ହେଇଛି ଆଉ ଏହାର କାରୁକାର୍ଯ୍ୟ ଅତି ଉଚ୍ଚ କୋଟିର ହେଇଛି କହିଲେ ଚଳେ। ବହୁତ ସୁନ୍ଦର ହେଇଛି। ଆପଣମାନେ ଦେଖିବେ ଯେ ବାନାର୍ଜୀ ଯାହା ବି କରିଛନ୍ତି, ତ ବହୁତ ସୁନ୍ଦର ଭାବରେ ମନ୍ଦିରକୁ ତିଆରି କରିଛନ୍ତି। ତ ଦେଖ, ଆମେ ଯେତେବେଳେ ତା ଭିତରେ ଏଣ୍ଟ୍ରି କଲୁ, ଏଇଠି ଆସିଲେ ଆମର ଗରୁଡ଼ ସ୍ତମ୍ଭ ଆସିଲେ। ତ ଆମେ ସମସ୍ତେ ସେଠି ଯାଇକି ଦର୍ଶନ କଲୁ। କିନ୍ତୁ ପୁରୀରେ ଏମିତି ଗରୁଡ଼ ସ୍ତମ୍ଭକୁ କୁଣ୍ଢେଇଲେ ଆପଣଙ୍କ ହାତ ପାଇଯାଏ ବା ଗୋଟେ ଅଲଗା ଫିଲ୍ ହୁଏ, ସେମିତି କିଛି ଫିଲ୍ ହେଲା ନାହିଁ। ତ ଏଠି ହାତ ମଧ୍ୟ ମୋର ପାଇଲେ ନାହିଁ, କାହିଁକିନା ପୁରୀରେ ମୁଁ ମୋର ହାତ ବଢ଼େଇଥିଲି, ପୁରା ସମ୍ପୂର୍ଣ୍ଣ ପାଇଯାଇଥିଲା। ଲୋକମାନଙ୍କର ମଧ୍ୟ ଏଠି କାହାରି ବି ହାତ ପାଇପାରିବ ନାହିଁ, କାହିଁକିନା ବହୁତ ମୋଟା ପିଲରିଆ କରାଯାଇଛି। ତାପରେ ଆମେ ଦେଖିବା ଯେ ଭିତରେ ଜଗନ୍ନାଥଙ୍କର କେମିତି କ'ଣ ବେଶ ରହିଛି। ତ ଆପଣ ଦେଖିପାରୁଥିବେ, ଏହାର ଯେଉଁ ପିଲର ଗୁଡ଼ିକ ରହିଛି, ପୁରା ବହୁତ ଡିଜାଇନ୍ ରହିଛି। ପୁରା ପଥରର ପିଲର ବହୁତ ସୁନ୍ଦର ଡିଜାଇନ୍ କରାହେଇଛି। ମୁଁ ଯେତେବେଳେ ଏଇଠି ହାତ ବଢ଼େଇଥିଲି, ସେତେବେଳେ ମୋର ହାତ ପାଇନଥିଲା ଆଉ ମୋତେ ଟିକେ ମାନେ ଭଗବାନଙ୍କ ପାଖରେ ମୁଁ ଭାବିଲି ଯେ ମୁଁ ପାପି ବୋଲି। ତ ଦେନ୍ ଆମେ ଯିବା ପୁରା ମୁଖ୍ୟ ମନ୍ଦିର ଭିତରକୁ, ଯେଉଁଠି ଜଗନ୍ନାଥ ଅଛନ୍ତି। ତ ଆମେ ଚାଲିଲୁ। ଦେଖନ୍ତୁ ଏହାର ପିଲର ଗୁଡ଼ିକର କେମିତି କାରୁକାର୍ଯ୍ୟ ରହିଛି। ସବୁଥିରେ କିଛି ନା କିଛି ଡିଫରେଣ୍ଟ ରହିଛି। କିନ୍ତୁ ଜଗନ୍ନାଥ ମନ୍ଦିରର, ପୁରୀର ଜଗନ୍ନାଥ ଧାମ, ଜଗନ୍ନାଥ ଧାମ ବୋଲି ତାକୁ କୁହାଯାଇଛି, କାରଣ ତାର ବି କିଛି ମାନେ ସ୍ୱତନ୍ତ୍ରତା ରହିଛି, ଯାହାକି ଅନ୍ୟ କୌଣସି ମନ୍ଦିରରେ ନାହିଁ। ଯେଉଁଠି ଆମେ ପାଦ ଦେଲେ ଭାବ ଆସିଯାଏ, ଯେଉଁଠି ପାଦ ଦେଲେ ଆମେ କାନ୍ଦି ଯାଉ, ସେଇଭଳିଆ ମନ୍ଦିର ହେଉଛି ଆମ ଯେଉଁ ପୁରୀର ଜଗନ୍ନାଥ ମନ୍ଦିର। କିନ୍ତୁ ଏଠି ମୁଁ ଏତେ ପର୍ଯ୍ୟନ୍ତ ଆସିଲିନି, ଭିଡ଼ିଓ ବି ବହୁତ କରିସାରିଲିନି, କିନ୍ତୁ ମୋତେ ସେମିତି କିଛି ଫିଲ୍ ବି ହେଉନି। ତ ଚାଲନ୍ତୁ ଦେଖିବା ଜଗନ୍ନାଥ ଯେଉଁଠି ଆସନରେ ବିରାଜମାନ କରିଛନ୍ତି, ତ ସେଇଠିକି ଯିବା। ତ ଆପଣମାନେ ଗୋଟେ ମନେ ରଖନ୍ତୁ ଯେ ଏଇ ଯେଉଁ ଦୀଘାର ଜଗନ୍ନାଥ ମନ୍ଦିର ବା ବହୁତ ବଡ଼ ଜଗନ୍ନାଥ ମନ୍ଦିର ହେଇଥିଲେ ମଧ୍ୟ ମୂର୍ତ୍ତି ପଥରରେ, ବୁଝିଲେ କି? ଆଉ ଏ ପଥରର ମୂର୍ତ୍ତି ବହୁତ ବଡ଼ ଆଉ ୟାକୁ ଏହା ଫିକ୍ସ କରାଯାଇଛି, କେବେ ବି ଟେକିଂ ନେଇ ହେବ ନାହିଁ। ଆଉ ଆଜି ସ୍ନାନ ପୂର୍ଣ୍ଣିମାରେ ଏ ଯେଉଁ ଆପଣ ଦେଖୁଛନ୍ତି, ସେବାୟତ ମାନେ ସ୍ନାନ ପୂର୍ଣ୍ଣିମାରେ ଜଗନ୍ନାଥଙ୍କର ବିଗ୍ରହ, ଛୋଟ ଛୋଟ ଯେଉଁ ମୂର୍ତ୍ତି ରହିଛି, ସେ ମୂର୍ତ୍ତିକୁ ନେଇ ସ୍ନାନ ପୂର୍ଣ୍ଣିମା କାର୍ଯ୍ୟ କରିଥିଲେ। କିନ୍ତୁ ଯେମିତି ପୁରୀରେ ହୁଏ, ସେମିତି ଧୁମଧାମ କରିପାରୁନଥିଲେ, କାହିଁକିନା ଏଠି ଭାବ ନଥିଲା କି ଭକ୍ତମାନଙ୍କ ମଧ୍ୟରେ ସେମିତି ଆଗ୍ରହ ନଥିଲା ଯେ ଜଗନ୍ନାଥକୁ ନଚେଇବେ, ନିଜେ ନାଚିବେ। ତ ଯେତେବେଳେ ମୁଁ ଫାଷ୍ଟ ଜୟ ଜଗନ୍ନାଥ ବୋଲି ଧ୍ୱନି ପକାଇଥିଲି, ମୋତେ ସମସ୍ତେ ଅନେଇଥିଲେ। ମୁଁ କିନ୍ତୁ ଆଗେ ଚାଲିଥାଏ ସେମିତି ଏବଂ ଜୟ ଜଗନ୍ନାଥ ଧ୍ୱନି ମଧ୍ୟ ମୁଁ କହି ଚାଲିଥାଏ। ମୋ ସହିତ କିଛି ଭକ୍ତମାନେ ମଧ୍ୟ ମିଶି ଜୟ ଜଗନ୍ନାଥ କହିଥିଲେ। ତ ଦେଖିବା ଯେ ଟିକେ ଜୁମ୍ କରି ଦେଖିବା ଯେ ଜଗନ୍ନାଥ, ବଳଭଦ୍ର, ସୁଭଦ୍ରା ଦେବୀ କେମିତି ଭିତରେ ଅଛନ୍ତି। ତ ଆମେ ଯେତେବେଳେ ସେବାୟତମାନଙ୍କ ଦ୍ୱାରା, ମାନେ ଖ୍ରୀଷ୍ଟିଆନ ସେବାୟତମାନଙ୍କ ଦ୍ୱାରା ଯେଉଁ ଜଗନ୍ନାଥଙ୍କର ପୂଜାର୍ଚ୍ଚନା କରାଯାଉଛି। ତ ଏଥିରେ ବୋଧେ ତାଙ୍କର ନୀତିକାନ୍ତିରେ କ'ଣ ଟିକେ ଅସୁବିଧା ରହିଛି। ତ ଆମେ ସେତେବେଳେ ଦେଖିଲୁ ଯେ ସେବାୟତମାନେ ବିଗ୍ରହଙ୍କୁ ନେଇ ଆସିଲେ ଏବଂ ସ୍ନାନ ପୂର୍ଣ୍ଣିମା ଶେଷ କରିଥିଲେ ବହୁତ କମ୍ ସମୟ ମଧ୍ୟରେ। ହରିନାମ ଜପ ଚାଲିଥିଲା। ପରେ ମୁଁ ଯେତେବେଳେ ଆସି ବାହାରୁ ଭିଡ଼ିଓ କଲି, ତ ମନ୍ଦିରର ସୁନ୍ଦର ଅତି ମାନେ ବହୁତ ସୁନ୍ଦର ଥିଲା। ଏଇ ଜାଗାରେ ମାନେ ଏତେ ଶାନ୍ତି ଲାଗୁଥିଲା କି ବହୁତ ସୁନ୍ଦର ହେଇଛି ମନ୍ଦିର କାରୁକାର୍ଯ୍ୟ, ଆପଣମାନେ ଦେଖିପାରୁଥିବେ। ଏ ହେଉଛି ମୁଖ୍ୟ ମନ୍ଦିରର ଏ ଉଚ୍ଚତା ପ୍ରାୟ ପାଖାପାଖି ବି ସମାନ ହେଇପାରେ। ଆଉ ଦେଖିପାରୁଥିବେ, ୟାର ସବୁଥିରେ ପୁରା ଟୋଟାଲି ଡିଜାଇନ୍ ହିଁ ପୁରା ବହୁତ ସୁନ୍ଦର କରାଯାଇଛି। ମନ୍ଦିରକୁ ଦେଖିଲେ ଆପଣମାନଙ୍କୁ ବହୁତ ଭଲ ଲାଗିବ, କିନ୍ତୁ ଭକ୍ତି ଆସିବ କି ନାହିଁ ମୁଁ କହିପାରୁନି, କାହିଁକିନା ଭକ୍ତିର ଭଗବାନ ଶ୍ରୀ ଜଗନ୍ନାଥ, ଆଉ ଯାହାକୁ ଆମେ ପୁରୀରେ ହିଁ ଅତି ଭକ୍ତି ସହକାରେ ଦେଖିଥିଲୁ। ଇଏ ହେଉଛି ମନ୍ଦିରର ସମ୍ପୂର୍ଣ୍ଣ ଦୃଶ୍ୟ। ପୁରା ବହୁତ ବଡ଼ ଏରିଆରେ ହେଇଛି। ଆମେ ସମସ୍ତେ ମନ୍ଦିର ଜଗନ୍ନାଥଙ୍କ ଦର୍ଶନ କରି ପୁଣି ଆମେ ଯାଇଥିଲୁ ଚନ୍ଦନେଶ୍ୱର। ଚନ୍ଦନେଶ୍ୱରରୁ ସେପଟେ ଆମେ ଘରକୁ ଫେରିଥିଲୁ। ତ ଆପଣମାନଙ୍କୁ ପୁରା ଟୋଟାଲି ହିଁ ଦେଖିଦେଲି। ଯେବେ ଆପଣମାନେ ଯଦି ଜଗନ୍ନାଥ ମନ୍ଦିର ଦେଖିବା ପାଇଁ ଆସନ୍ତି, ତ ଦୀଘାର ଯେଉଁ ଛକ ରହିଛି, ସେଇଠୁ ମାତ୍ର 1 କିଲୋମିଟର ଆଗକୁ ଅଛି। ଜୟ ଜଗନ୍ନାଥ।